ନବୀନ ବାବୁ ଯେହେତୁ ଗୋଟେ ଆବସଲ୍ୟୁଟ୍ ମେଜରିଟି ବ୍ରୁଟାଲ ମେଜରିଟି ପାଇଛନ୍ତି, ସେ ଯାହା ଇଚ୍ଛା ତାହା କହିପାରୁଛନ୍ତି, ଲୋକେ ତାଙ୍କୁ ସମର୍ଥନ ଜଣାଇଛନ୍ତି, ଚତୁର୍ଥର ଯାଇ ପଞ୍ଚମଥର ସମର୍ଥନ ଜଣାଇଛି, ତେଣୁ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି, ଏଇଟା ସ୍ୱାଭାବିକ। କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାର ଯେଉଁ ପରିସ୍ଥିତି ଆଜି ବି ଖବରକାଗଜ ବାହାରିଛି, କାଲି ଟିଭି କହିଲା ଯେ ବିକାଶ ଦିନରେ ଓଡ଼ିଶା ହେଉଛି 14 ଆଗରୁ ପ୍ରଥମ ବୋଲି ବାହାଦୁରି ମାରୁଥିଲେ, ସବୁଠୁ ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ପ୍ରାଇଜ୍ ନେଇକି ଚାଲି ଆସୁଥିଲେ, ପୁଣି 14 କେମିତି ହେଲେ? ଏଇଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ ନୁହେଁ ଯେ 20 ବର୍ଷ ଧରି ନବୀନ ବାବୁ ଯେଉଁ ଶାସନ ଓଡ଼ିଶାକୁ କରିଛନ୍ତି ତାହା ନିରର୍ଥକ? ଆଉ ଅଧିକା କିଛି ବୁଝେଇବାକୁ ପଡ଼ିବ ଆପଣମାନଙ୍କୁ, କ'ଣ ଆମେ ହେଇଛୁ? ହଁ, ତାଙ୍କ ବିରୋଧୀ ଦଳ, କ'ଣ ଆମର ଏକମାତ୍ର କର୍ତ୍ତବ୍ୟ ତାଙ୍କ ବିରୁଦ୍ଧରେ କହିବା? ବିରୁଦ୍ଧ କହିବା ନ କହିବା ଜନସାଧାରଣ ବିଚାର କରିବେ। ସେ 20 ବର୍ଷ ଶାସନ କରି ଓଡ଼ିଶାକୁ ଯେଉଁ ଦରିଦ୍ର ଅବସ୍ଥାରେ, ଯେଉଁ ବେକାରୀ ଅବସ୍ଥାରେ ରହିବା କଥା ସିଏ ରହିଛି, ପ୍ରୋଗ୍ରେସ୍ କିଛି ହେଇନାହିଁ। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଆମାନେ, ଓଡ଼ିଶାର ଜନସାଧାରଣ ବିଚାର ନ କରିଛନ୍ତି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନ କରିଛନ୍ତି, ସେହିପରି ଭାବରେ ଓଡ଼ିଶାର ଅବସ୍ଥା ଥିବ।